ବାଲେଶ୍ୱରରେ ତିରଙ୍ଗା ପଦଯାତ୍ରା ଆୟୋଜିତ। ଆଜି ଅପରାହ୍ନ 4ଟା 30 ମିନିଟ୍ ସମୟରେ ଗାନ୍ଧୀ ସ୍ମୃତି ଭବନଠାରୁ ଏକ ବିଶାଳ ତିରଙ୍ଗା ପଦଯାତ୍ରା ବାହାରି ଫକୀରମୋହନ କୋଲେଇ ଫାଣ୍ଡି ଛକ ହୋଇ ମିଶନ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ଭାରତୀୟ ଜନତା ପାର୍ଟିର ସଂଯୋଜନାରେ ରାଷ୍ଟ୍ରୀୟ ସୁରକ୍ଷା ନାଗରିକ ସମାଜ ପକ୍ଷରୁ ଆୟୋଜିତ ଏହି ତିରଙ୍ଗା ପଦଯାତ୍ରାରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଜେପି ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ବେହେରା, ରେମୁଣା ବିଧାୟକ ତଥା ଶାସକ ଦଳର ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ପୂର୍ବତନ ଜିଲ୍ଲା ସଭାପତି ଲମ୍ବୋଦର ନାୟକ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭନା ମହାନ୍ତି, ଶୁଭଙ୍କର ମହାପାତ୍ର ଓ ପରଶୁରାମ ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ପ୍ରବକ୍ତା ବିଭୁପଦ ଦାସ, ସତ୍ୟଜିତ ମିଶ୍ର, ଶ୍ରୀନିବାସ ପ୍ରଧାନ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ମହିଳା ମୋର୍ଚ୍ଚା ସଭାନେତ୍ରୀ ଶିପ୍ରାରେଖା ମହାପାତ୍ର, ଜିଲ୍ଲା ସମ୍ବାଦ ଆଶିଷ ଘୋଷ, ବିଜୟ ସାହୁ, ପିଙ୍କି ପ୍ରଧାନ, ସୁସ୍ମିତା ଚାନ୍ଦ, ମୀନାକ୍ଷୀ ମହାପାତ୍ର, ସତ୍ୟ ଶିବ ସୁନ୍ଦର ଦାସ, ନିତ୍ୟ ଗୋପାଳ ସିଂ, ସୁସ୍ମିତା ପଣ୍ଡା, ସଂଯୁକ୍ତା ମହାପାତ୍ର, ଗୌରାଙ୍ଗ ଦାସ, ଗଙ୍ଗାଧର ରାଉତ, ଲୋକନାଥ ଭୂଇଁଆ, ଯୁବ ମୋର୍ଚ୍ଚା ସଭାପତି ରାଜେଶ ମହାପାତ୍ର, ରାଜେନ୍ଦ୍ର ଚାଟାର୍ଜୀ, ନାରାୟଣ ମହନ୍ତ, ଚନ୍ଦ୍ରଶେଖର ନନ୍ଦ, ଦେବାଶିଷ ଆଚାର୍ଯ୍ୟ, ସୀତାକାନ୍ତ ସ୍ୱାଇଁ, ମମତା ମହାପାତ୍ରଙ୍କ ସମେତ ଶହ ଶହ ଜନତା ହାତରେ ତିରଙ୍ଗା ପତାକା ଧରି ଅପରେସନ୍ ସିନ୍ଦୁରର ଜୟଘୋଷ, ଭାରତୀୟ ସେନାବାହିନୀର ଜୟଘୋଷ, ପାକିସ୍ତାନ ମୁର୍ଦ୍ଦାବାଦ ଓ ଭାରତ ମାତାଙ୍କ ଜୟଘୋଷରେ ଗଗନ ପବନ ପ୍ରକମ୍ପିତ କରିଥିଲେ। ଅପରେସନ୍ ସିନ୍ଦୁର ମାଧ୍ୟମରେ ଭାରତ ବିଶ୍ୱକୁ ତାର ପରାକ୍ରମ ଦେଖାଇଛି। ଆମ ଶତ୍ରୁମାନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ କହିଛନ୍ତି, ଭାରତ କାହାକୁ ପ୍ରଥମେ ଆକ୍ରମଣ କରେ ନାହିଁ, କିନ୍ତୁ ଯଦି କେହି ଆମ ନାଗରିକଙ୍କ ଜୀବନ ପ୍ରତି ସଙ୍କଟ ସୃଷ୍ଟି କରେ, ଦେଶରେ ଆତଙ୍କବାଦୀ କାର୍ଯ୍ୟକଳାପ କରେ, ଆମେ ତାର ଦୃଢ଼ ଜବାବ ଦେଇଛୁ, ଆଗକୁ ମଧ୍ୟ ଦେବୁ ବୋଲି ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।